ଭାବରେ ସେମିତି ଆମର ଆଜିକାର ଆନାଲିସିସ୍ ଅନୁସାରେ କୌଣସି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ଓଡ଼ିଶା ଉପରେ ନାହିଁ। ତେଣୁ ଆମର ପାଗ ପ୍ରାୟତଃ ଶୁଖିଲା ରହିବ ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ, ଏବଂ ୱାର୍ଣ୍ଣିଂ ମଧ୍ୟ କିଛି ନାହିଁ। ଆଉ ଫଗ୍ କଥା ଯଦି ଆମେ କହିବା, କୁହୁଡ଼ି କଥା, ଆମେ ଗତକାଲି ମଧ୍ୟ ଯେଉଁ ଫୋରକାଷ୍ଟ କରିଥିଲୁ, ମାନେ ଆମର ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏସବୁ କହିଥିଲେ, ସେ ଫଗ୍ ମଧ୍ୟ ଆଜି ଅନୁଭୂତ ହୋଇଛି। ଏବଂ ଆପଣ ଆଜି ମଧ୍ୟ ଦେଖିପାରିବେ ଏଇ ସେଟେଲାଇଟ୍, ଆମର ଆଜିର ସେଟେଲାଇଟ୍ ପିକ୍ଚର ଅନୁସାରେ ୱେଦରଟା ଆମର ଦେଖନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଖାପାଖି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁରେ କୁହୁଡ଼ି, ଯେଉଁ ମାନେ ଗ୍ରୀନ୍ କଲର୍ ଦେଖୁଛନ୍ତି ସେଇ ଜାଗାରେ ଆମର କୁହୁଡ଼ି ହେଇଛି। ଏବଂ ଡାଟା ଅନୁସାରେ ଆମେ ଯେଉଁ ଡାଟା ରିସିଭ୍ କରିଛୁ, ଆମର ଭୁବନେଶ୍ୱରରେ ବର୍ତ୍ତମାନ ଆମର କୁହୁଡ଼ି ସକାଳ 5ରୁ କୁହୁଡ଼ି ଆରମ୍ଭ ହୋଇଯାଇଥିଲା, ଯାହାକି 50 ମିଟର ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ଦେଖିପାରିବୁ ହରିଜନ୍ଟାଲି। ଭୁବନେଶ୍ୱରରେ ମଧ୍ୟ ଯେମିତି ଥିଲା 50 ମିଟର, ଏବଂ କଟକରେ ମଧ୍ୟ ସେମିତି 50 ମିଟର ପର୍ଯ୍ୟନ୍ତ ଆମେ ଦେଖିପାରୁଥିଲୁ। ଏବଂ ଆମର ପାରାଦ୍ୱୀପ ଏବଂ ଚାନ୍ଦିବାଲିର ଡାଟା ଅନୁସାରେ ଚାନ୍ଦିବାଲି 60 ମିଟର ପର୍ଯ୍ୟନ୍ତ ଆମେ କୁହୁଡ଼ିର ଦେଇଥିଲୁ, ମ୍ୟାକ୍ସିମମ୍ 60 ମିଟର ପର୍ଯ୍ୟନ୍ତ ଆମେ ଦେଖିପାରିବୁ, ଏବଂ ପାରାଦ୍ୱୀପରେ 75 ମିଟର, ଏମିତି ଅନୁଗୁଳ ମଧ୍ୟ ହୋଇଯାଇଛି। ଏବଂ ଆଜି ମଧ୍ୟ ଆମେ ଫୋରକାଷ୍ଟ କରିଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କିଛି, ଯେଉଁଟା ଯେଉଁ ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ କନ୍ଧମାଳ, ଗଞ୍ଜାମ ଏବଂ କଳାହାଣ୍ଡି ମଧ୍ୟ ଆଜି ମଧ୍ୟ ଫଗ୍ ହେବାର ସମ୍ଭାବନା ରହୁଛି। ଏ ଫଗ୍ ଆଜି ହିଁ କେବଳ 24 ଘଣ୍ଟା ପାଇଁ ରହିବ, କାହିଁକି ମୁଁ ସେଇଟା ମଧ୍ୟ କହୁଛି ଆପଣଙ୍କର ନ୍ୟୁମେରିକାଲ ଆନାଲିସିସ୍ ଅନୁସାରେ। ଆପଣ ଦେଖନ୍ତୁ, ଏଇଟା ହେଉଛି ୱିଣ୍ଡ ପ୍ୟାଟର୍ନ, ଏଇଟା ହେଉଛି ମଡ଼େଲ, ଆର ଆଜିକା ଡେଟ୍ର ମଡ଼େଲ, ଆଜିକା ଡେଟ୍ର, ଆଜି ଦେଖନ୍ତୁ, ଆଜି ବେଷ୍ଟ ଘଣ୍ଟା 26 ତାରିଖ ଅନୁସାରେ ମଡ଼େଲ ଅନୁସାରେ, ମଡ଼େଲ ମାନେ ପ୍ରେଜେଣ୍ଟ କଣ୍ଡିସନ, ୱେଦର କଣ୍ଡିସନ କ'ଣ, ମାନେ ୱିଣ୍ଡ କଣ୍ଡିସନ, ଏ ଦେଖନ୍ତୁ ଏଇଠି ଗୋଟେ ଆଣ୍ଟିସାଇକ୍ଲୋନିକ ସର୍କୁଲେସନର ଜଷ୍ଟ ଓଡ଼ିଶା ପାଖାପାଖି ରହିଛି, ଯାହାଦ୍ୱାରା କି ଏଇ ୱିଣ୍ଡ ଗୁଡ଼ାକ ଓଡ଼ିଶା ମୁଭମେଣ୍ଟ କରୁଛି, ସେଇଥିପାଇଁ ଆମର କୁହୁଡ଼ିର ସମ୍ଭାବନା ରହୁଛି। ଏବଂ ଏଇ ୱିଣ୍ଡ ପ୍ୟାଟର୍ଣ୍ଣଟା କାଲିଠୁ ଆପଣ ଚେଞ୍ଜ ହୋଇଯିବ, ଦେଖନ୍ତୁ କାଲି ଟିକେ ଅଳ୍ପ ଅନୁଭୂତ ହେବ, ତାପରେ ପୁଣି ଇଏ ଫରକା ଦେଖନ୍ତୁ 28 ତାରିଖ ପର୍ଯ୍ୟନ୍ତ ଆମର ଆସ୍ତେ ଆସ୍ତେ ନର୍ଥ ୱେଷ୍ଟାଲି ୱିଣ୍ଡ, ଉତ୍ତର ପଶ୍ଚିମ ୱିଣ୍ଡ ଆସିବ, ଯାହାଦ୍ୱାରା କି ଶୀତ ଅନୁଭବ ହେବ। ତେଣୁ ଟେମ୍ପରେଚର୍ ଆଜି ଭୁବନେଶ୍ୱର ଆମେ ରେକର୍ଡ କରିଛୁ 17.6°C, କଟକରେ ମଧ୍ୟ ରେକର୍ଡ ହେଇଛି 18.2°C, ଆଜି ମଧ୍ୟ ଏମିତି ଟେମ୍ପରେଚର୍ ପାଖାପାଖି ରହିବ, କିନ୍ତୁ କାଲିଠୁ ଟେମ୍ପରେଚର୍ 3°-4° ଡାଉନ୍ ହେବାର ଅଛି, କାହିଁକିନା ଏ ଯେଉଁ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ଟା ଯେଉଁ ରହିଛି ସେଇଟା ଚାଲିଯିବ। ତେଣୁ ନର୍ଥ ୱେଷ୍ଟାଲି ୱିଣ୍ଡ, ଉତ୍ତର ପଶ୍ଚିମ ଆଗରୁ ୱିଣ୍ଡଟା ଆସିବ, ଯାହାକି ଥଣ୍ଡା ହେବ। ତେଣୁ